ବିଲେଇ ଅଣପୁରୁଷା ଦେଖି ମୂଷା କରମ କରୁଛି ବସି। ନିଘୋଡ଼ ନିଦ୍ରାରେ ଓଡ଼ିଶା ସରକାର, କୋଟିଆରେ ଆନ୍ଧ୍ରର ମିଶନ ଆଧାର। ଓଡ଼ିଶା ଉପରେ ନାହିଁ ଭରସା, ଆନ୍ଧ୍ର ମୁହାଁ କୋଟିଆ ଜନତା। କୋଟିଆ ହାତେଇବାକୁ ଆନ୍ଧ୍ରର ଆଉ ଏକ ବଡ଼ ଷଡ଼ଯନ୍ତ୍ର, ଆଧାର କ୍ୟାମ୍ପ କରି ଓଡ଼ିଶା ଲୋକଙ୍କୁ ନିଜ କ୍ଷମାକୁ ନେବାର ଚାଲ। କୋଟିଆରେ ଏବେ ଆନ୍ଧ୍ରର ଅଧିକାରୀ, ଆନ୍ଧ୍ରର ଏକ ନୂଆ ଚାଲ, ଯାହାକି ଏବେ ଆଧାର କାର୍ଡ଼ ପ୍ରଲୋଭନ ଦେଖାଉଛନ୍ତି ଆନ୍ଧ୍ର ସରକାର। ତଳ ଗଞ୍ଜେଇ ପଦର, ଉପର ଗଞ୍ଜେଇ ପଦର, କୋଟିଆ ଉପର ସେମି, ତଳ ସେମି ଇତ୍ୟାଦି ଗାଁ ଗୁଡ଼ାକରେ ଆନ୍ଧ୍ର ଅଧିକାରୀ ପଶି ଆଧାର କାର୍ଡ଼ କରୁଥିବା ଚିତ୍ର ସାମ୍ନାକୁ ଆସିଛି। କୋଟିଆ ହାତେଇବା ପ୍ଲାନ ସାମୟିକ ବିରତି ପରେ ଏବେ ପୁଣି ଆକ୍ଟିଭ ଜଗନମୋହନ ସରକାର, ଯାହାର ଜୀଅନ୍ତା ପ୍ରମାଣ ହେଉଛି ତଳସେମ୍ବି ଗାଁର ଏହି ଦୃଶ୍ୟ। ଯୋଜନାବଦ୍ଧ ଭାବେ ଆନ୍ଧ୍ର ପ୍ରଶାସନ ଉପର ସେମ୍ବିରେ ଆୟୋଜନ କରିଛି ଆଧାର କ୍ୟାମ୍ପ। କୋଟିଆ ଲୋକଙ୍କୁ ଆନ୍ଧ୍ର ନିଜ କବ୍ଜାକୁ ନେବାକୁ ଭରପୁର ପ୍ରୟାସ କରିଛି। ନୂତନ ଆଧାର କାର୍ଡ଼ କରିବା ସହିତ ସଂଶୋଧନ ମଧ୍ୟ କରୁଛି ଆନ୍ଧ୍ର। ପୂର୍ବରୁ ତଳସେମ୍ବି ଗାଁରେ ଏମିତି ଏକ ଆଧାର କ୍ୟାମ୍ପର ଆୟୋଜନ କରିଥିଲା ଆନ୍ଧ୍ର। ଦିନକୁ ଦିନ ସୀମାନ୍ତବାସୀଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ନୂଆ ନୂଆ ଚାଲ କରି ନିଜ ଆଡ଼କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛି। ଏଠି ତ ଆଧାର କାର୍ଡ଼ ଚାଲିଛି ଆନ୍ଧ୍ର ଷ୍ଟେଟ୍ର, କେତେ ଜଣ ଏବେ ତ ଆମର ଗାଁର ଦୁଲପଦର ସରିଗଲେ, ତାପରେ ତଳସେମ୍ବି ସରିଗଲେ, ଉପର ସେମ୍ବି ବି ସରିଗଲେ, ଆଜି ଲାଷ୍ଟ ଗୋଟେ ଚିନ୍ତାରେ ତା ତ ଥିଲା, ସେଟା ଏକା ସରିଗଲା। ଆଜି ଯେଉଁ ITDA ତାଙ୍କେ ପଠାଇଛନ୍ତି, ITDA ଆସିକରି ନାଇଁକି ଏଠି ଯେଉଁ କମ୍ପ୍ଲେଟ୍ ଦେଲେ, ଆମେ ଓଡ଼ିଶା ବୋଲିକିରି, ଆମେ ଓଡ଼ିଶାକୁ ଦରକାର ନାହିଁ, ଆନ୍ଧ୍ର ଆମେ ଯିବୁ ବୋଲିକିରି ଯେଉଁ ଗ୍ରାମବାସୀମାନେ ନାଇଁକି କମ୍ପ୍ଲେଟ୍ ଦେଲାରୁ ଆଧାର କାର୍ଡ଼ ଚେଞ୍ଜ କରିବା ପାଇଁ ପାର୍ଥପୁରମ ITDA ପଠାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ଦିବସରେ କୋଟିଆ ଯାଇ ନା କେବଳ ଆନ୍ଧ୍ର ଅଧିକାରୀଙ୍କୁ ନାଲି ଆଖି ଦେଖାଇଥିଲେ, ବରଂ ସେଠିକାର ଲୋକଙ୍କ ସହ ଦୁଃଖ ସୁଖ ବାଣ୍ଟିଥିଲେ, ସେମାନଙ୍କର ସମସ୍ୟା ମଧ୍ୟ ଶୁଣିଥିଲେ। ଏହାପରେ କୋଟିଆ ପ୍ରସଙ୍ଗର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଅପିଲ କରିଥିଲେ, କିନ୍ତୁ BJDକୁ ସେ କଥା ଭାରି ବାଧିଥିଲା। ଖୋଦ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋ ବ୍ୟାକ୍ ନାରା ହଜମ ହୋଇନଥିଲା। ସେପଟେ ଆନ୍ଧ୍ର କିନ୍ତୁ ରାଜ୍ୟ ସରକାରଙ୍କ ଅସହାୟତା ପାଇଁ, ନିରବତା ପାଇଁ ନିଜ ପ୍ଲାନକୁ ଆଗକୁ ବଢ଼ାଉଛି। ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ହିଁ ବର୍ତ୍ତମାନ ଆନ୍ଧ୍ର ଆକ୍ଟିଭ ହୋଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଏପଟେ ଆଜି କଂଗ୍ରେସ ବିଧାୟକ ସୁର ରାଉତରାୟ ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍ ନାରା ସହ ସ୍ୱର ମିଶାଇବା ସହ କଂଗ୍ରେସ ଟିମ୍ ଖୁବ୍ ଶୀଘ୍ର କୋଟିଆ ଯିବ ବୋଲି କହିଛନ୍ତି। କୋଟିଆ ଅଞ୍ଚଳ ଆନ୍ଧ୍ର ପ୍ରବେଶ କରିଛି ନା ନାହିଁ, ପଟା ଦେଇଛି ନା ନାହିଁ, ସ୍କୁଲ ଘର କରିଛି ନା ନାହିଁ, ରେସନ କାର୍ଡ଼ ଦେଇଛି ନା ନାହିଁ, BPL କାର୍ଡ଼ ଦେଇଛି ନା ନାହିଁ, ଏବଂ ବାର୍ଦ୍ଧକ୍ଷମତା ଦେଇଛି ନା ନାହିଁ, ସବୁ ଷ୍ଟଡି କରି ସରକାର ରିପୋର୍ଟ ଦେବୁ, ବିରାଟ ଆନ୍ଦୋଳନ କରିବୁ। ଆମେ ଇଞ୍ଚେ ଜମି ଆମ ଓଡ଼ିଶାର କୋଟିଆର ଆନ୍ଧ୍ରକୁ କେବେ ପ୍ରବେଶ କରାଇ ଦେବୁନି। ଯଦି ଆମେ ନପାରିବୁ ଆମ ସୁପ୍ରିମ ଯିବୁ, ଆମେ ଆଗେ କେଉଁଟା ଆମ ଦ୍ୱାରା କେଉଁଟା ବଳେଇ ଯାଉଛି ଆମେ ଆଗେ ଦେଖୁ। ପ୍ରାଚୁର୍ଯ୍ୟରେ ଭରା କୋଟିଆ ପୁଞ୍ଜ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିସାରିଛି। କ୍ରସ୍ ମିଶନକୁ ସକ୍ସେସ୍ କରିବା ପାଇଁ କୋଟିଆ ହେଉଛି ଜଗନମୋହନଙ୍କ ଏକ୍ସପେରିମେଣ୍ଟାଲ ଫିଲ୍ଡ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଉଦାସୀନତା ଆନ୍ଧ୍ର ଦୁଃସାହସକୁ କେବଳ ବଳ ଯୋଗାଉଛି। କୋରାପୁଟ ନନ୍ଦପୁରରୁ ହରିଶ ଖିଲ୍ଲୋ, ଅର୍ଗସ୍ ନ୍ୟୁଜ୍।